ନିଜ ପଢ଼ା ସାରି ବିଜୟ ଓ ବିକାଶ କାରରେ ଗଲେ। ମଝି ରାସ୍ତାରେ ଗୋଟିଏ ଦୋକାନ ପାଖରେ ସିଗାରେଟ୍ ପାଇଁ ରହିଲେ। ସେତେବେଳେ ସେ ଦୋକାନୀ କହିଲା, ଦେଖ ବାବୁ, ଏ ରାସ୍ତାରେ ଯିବା ତମ ପାଇଁ କ୍ଷତିକାରକ ହେବ। ଆରେ, କ'ଣ କଥା କହୁଛନ୍ତି ଆପଣ? ଇଏ ସତ ଅଟେ। ଯଦି ତମେ ଏ ରାସ୍ତାରେ ଗଲ ତ କେଉଁଠାରେ ରହିବନି। ମୁଁ ତୁମ ଭଲ ପାଇଁ କହୁଛି। କାହିଁକି ରହିବୁନି? କାହିଁକି ନା ସେଠାରେ ଗୋଟିଏ ଭୂତ ଅଛି। ଆରେ, ବନ୍ଦ କର ଇଏ ଅନ୍ଧବିଶ୍ୱାସ କଥା। ଆଜିକାଲି ଯୁଗରେ ଭୂତ କୁଆଡ଼ୁ ଆସିବ? ତମେ ମାନ କି ନ ମାନ, ଇଏ ସତ ଅଟେ। ମତେ ଯାହା କହିବାର ଥିଲା ମୁଁ କହିଦେଲି। ଏହାପରେ ତୁମ ଇଚ୍ଛା। ଠିକ ଅଛି, ତମ ସାନ୍ତ୍ୱନା ପାଇଁ ବହୁତ ବହୁତ ଧନ୍ୟବାଦ। ଓ ଆଉ ଗୋଟିଏ କଥା, ଯଦି କିଏ ତୁମକୁ ଦେଖାଗଲା କିମ୍ବା ଏପରି ଲାଗିଲା କି ତୁମକୁ କିଏ ଡାକୁଛି, ତମେ ରହିବନି ଓ ତମ ଘରେ ନ ପହଞ୍ଚିଲା ପର୍ଯ୍ୟନ୍ତ ଗାଡ଼ି ରଖିବନି। ଠିକ ଅଛି ଅଙ୍କଲ, ଧନ୍ୟବାଦ। ଓ 2 ଜଣ କାର ପାଖକୁ ଗଲେ। ଇଏ ତ କୌଣସି ପାଗଳ ଲାଗୁଛି। ଆଜିକାଲି ଦୁନିଆରେ ଭୂତ କୁଆଡୁ ଆସିବ ୟାର? କାର ଷ୍ଟାର୍ଟ କଲା ବେଳେ ବିଜୟକୁ ଗୋଟିଏ କଲ୍ ଆସିଲା। ହ୍ୟାଲୋ ମା। ପୁଅ, କୋଉଠି ଅଛ? ମା, ତମ ପାଇଁ ଗୋଟେ ଛୋଟ ସରପ୍ରାଇଜ ଅଛି। କି ସରପ୍ରାଇଜ ପୁଅ? ମୁଁ ଏବେ ଆମ ଗାଁ ରାସ୍ତାରେ ଅଛି। କ'ଣ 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 କହୁଛ ତୁମେ? ଏତେ ରାତିରେ କାହିଁକି ଆସୁଛ? ଆରେ, କ'ଣ ହେଲା ମା? କ'ଣ, ରାସ୍ତାରେ ତମେ ଗୋଟିଏ ଦୋକାନୀ ଦେଖିଲ? ହଁ ମା, ଏବେ ତମ କାର ପଛରେ ଅଛି। ଏବେ ଦେଖ ସେ ଦୋକାନ ଅଛି କି ନାହିଁ। ଓ ବିଜୟ ଯେତେବେଳେ ପଛକୁ ବୁଲି ଅନାଇଲା, ସେଠାରେ କେହି ନଥିଲେ। ମା, ଇଏ ତ କୌଣସି ଯାଦୁ ଲାଗୁଛି। ସେଠାରେ ତ କେହି ନାହାନ୍ତି। ସେ ଲୋକ ମରିବା 25 ବର୍ଷ ହୋଇଗଲାଣି, କିନ୍ତୁ ସବୁ କୁହନ୍ତି ସେ ରାସ୍ତାରେ ଯାଉଥିବା ସମସ୍ତ ଲୋକଙ୍କୁ ସେ ଲୋକ ଦୋକାନୀ ପରି ଦେଖାଯାଏ ଓ ସବୁ ଲୋକଙ୍କୁ ସେ ସତର୍କ କରେ। ସେଥିପାଇଁ ତମେ ସେଇଆ କର ଯାହା ତମକୁ ସେ ଲୋକ କହୁଛି। କାର ଷ୍ଟାର୍ଟ କରି ଯେତେବେଳେ 2 ଜଣ ଗଲେ ତ ଚାରିପାର୍ଶ୍ୱରୁ ଅଜୀବ ଆବାଜ, ଜୋରେ ହସ ଓ ବିଲୁଆର ଆବାଜ ଶୁଭିଲା। ସେ ରାସ୍ତା ବି ବହୁତ ଭୟାନକ ଥିଲା। କାର ଚଲାଇଲା ବେଳେ ରାସ୍ତାରେ ଲାଲ ଶାଢ଼ୀ ପିନ୍ଧି କିଏ କାନ୍ଦୁଥିବାର ଦେଖିଲେ, କିନ୍ତୁ ସେ ବିନା ରହି ସେଠାରୁ ଚାଲିଗଲେ। ତେଣୁ ସେ ସ୍ତ୍ରୀଲୋକ ଅଦୃଶ୍ୟ ହୋଇଗଲା। ଏସବୁ ଦେଖି ବିକାଶ ଡରିଗଲା, କିନ୍ତୁ ବିଜୟ ତା ମା ଓ ଦୋକାନୀ କଥା ମନେ ପକାଇଲା। କିଛି ସମୟ ପରେ ଜୋରେ ଜୋରେ କାହାର କାନ୍ଦ ସ୍ୱର ଶୁଭିଲା ଓ ସେ ଆବାଜ ଭୂତର ଥିଲା। ବିଜୟ ଓ ବିକାଶ ବହୁତ ଡରିଗଲେ। ଯେତେ ପର୍ଯ୍ୟନ୍ତ ସେ କାର ରହିବନି, ସେତେ ପର୍ଯ୍ୟନ୍ତ କାହାର କିଛି ହବନି ଓ ଯଦି କାର ରହିଲା, ତାର ମୃତ୍ୟୁ ହେବ। 2 ଜଣ କାରରେ ଯାଉଥିଲେ, କିନ୍ତୁ ହଠାତ୍ ବିକାଶ, ଓ ବିକାଶ। 2 ଜଣ ଚୁପଚାପ ଡରରେ କାର ଚଲାଇଲେ। ମୁଁ ତୁମ ବସୁମତୀ ଅଟେ। ଆରେ, ଇଏ ତ ବସୁମତୀର ଆବାଜ ଅଟେ। ରୁହ ବିକାଶ, ମୁଁ ତୁମର ଅପେକ୍ଷା କରିଛି। ମୋ ବସୁମତୀକୁ ଦେଖା କରିବା ବହୁତ ଦିନ ହୋଇଗଲାଣି। ମତେ ବି ତୁମ ସାଥିରେ ନେଇ ଚାଲ। ବିଜୟ, ଗାଡ଼ି ରଖ। ସେ ମୋର ବସୁମତୀ ଅଟେ। ବିକାଶ, ପାଗଳ ପରି କଥା କହ ନାହିଁ। ବସୁମତୀକୁ ଆମେ ବହୁତ ଦିନ ହବ ଦେଖିନୁ ୟାର। ସେ ବସୁମତୀ ନୁହଁ, ଭୂତ ଅଟେ। କଣ ବିକାଶ, ଭାବନାରେ ପଡ଼ିଗଲ? ମତେ ଛାଡ଼ିକି ଚାଲିଯିବ? ଓ ସେ ଭୂତ ଜୋରେ ଜୋରେ କାନ୍ଦିବାକୁ ଲାଗିଲା। ଏସବୁ ବିକାଶ ସହିପାରିଲା ନାହିଁ। ନା ବସୁମତୀ, ମୁଁ ତୁମକୁ ବହୁତ ଭଲ ପାଏ। ତୁମ ପାଖକୁ ଏବେ ଯାଉଛି। ତ ଭାବୁଛ କଣ? ଆସ ବିକାଶ, ଆସ ଆସ। ବିଜୟ, ଗାଡ଼ି ରଖିଦେ ୟାର, ପ୍ଲିଜ ବିଜୟ। ବିକାଶ, ଯଦି ଆମେ ଗାଡ଼ି ରଖିବା ତାହେଲେ ବହୁତ ବିପଦ ହେବ। ତମେ ସେ ଭୂତ କଥାରେ ପଡ଼ନି। କଣ ତୁମେ ମତେ ଭଲ ପାଉନି ବିକାଶ? ଆସ, ମୋ ପାଖକୁ ଆସ। ଯାଉଛି ବସୁମତୀ, ମୁଁ ତୁମ ପାଖକୁ ଯାଉଛି ଏବେ। ବିକାଶ ଶୀଘ୍ର ସେ କାରରୁ ବାହାରି ଆସିଲା ଓ ସେ ଭୂତ ତାକୁ ମାରିଦେଲା। ବିଜୟ ବହୁତ ଦୁଃଖ ହୋଇ ବିନା କାର ରଖି ପଳାଇଲା। ଦୋକାନୀ ଗୋଟିଏ ଭୂତ ହୋଇପାରେ, ହେଲେ ସେ ସମସ୍ତଙ୍କୁ ବଞ୍ଚାଇବା ପାଇଁ ସବୁବେଳେ ସଚେତନ କରେ। ଯିଏ ବି ତାଙ୍କ କଥା ଶୁଣିଲା ସେ ବଞ୍ଚିଲା ଓ ଯିଏ ନ ଶୁଣିଲା ସେ ମୃତ୍ୟୁବରଣ କଲା। ଏ କାହାଣୀର ଲକ୍ଷ୍ୟ ଏଇଆ ଅଟେ କି ଆମକୁ ଲାଗିପାରେ କି ଆମେ ଯାହା ଭାବୁଛନ୍ତି, ଆମ ଭାବନା ସବୁବେଳେ ସତ ଅଟେ, କିନ୍ତୁ ଏହା ସବୁବେଳେ ସତ ନୁହଁ। ବେଳେବେଳେ ଅନ୍ୟମାନଙ୍କ କଥା ମାନି ନେବା ବି ସତ ଅଟେ।